ସାଧାରଣ ଭାବେ ବିପଦସଙ୍କୁଳ ଗର୍ଭବତୀ ମହିଳାମାନେ ଯେଉଁସବୁ ଅବସ୍ଥା ସହ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥାନ୍ତି ସେଗୁଡ଼ିକ ହେଉଛି ଗର୍ଭଧାରଣ ଜନିତ ଉଚ୍ଚ ରକ୍ତଚାପ ପାଦ ଫୁଲିଯିବା ବା ବାତ ମାରିବା ରକ୍ତହୀନତା ଥିବା ମାଆ ଯେଉଁମାନଙ୍କର ହିମୋଗ୍ଲୋବିନ୍ ସାତ ଗ୍ରାମ୍ ପ୍ରତିଶତରୁ କମ୍ ଥିବ ଏପିଏଚ୍ ବା ପିପିଏଚ୍ ଗର୍ଭସ୍ଥ ଶିଶୁର ସ୍ଥିତି ଅସ୍ୱାଭାବିକ ରହିଥିଲେ ଏକାଧିକ ଗର୍ଭଧାରଣ चारि अधिक थर्भधारण गर्भस्थ शिशु सङ्कटापन्न बा फिटाल डिस्ट्रेस समस्याुक्त पूर्ववर्ती गर्भधारण र इतिहास जम्तिक पूर्ववर्ती दुई बा अधिक गर्भधारण पूर्ववर्ती सिजरिया सेक्सन बा जरयु अस्त्रोपचार हृद्रोग डाइबेटिस किडनी सक्रिय टी एचआइभि पजिटिभ जन्डिस सिकलसेल् आदि सहित गर्भधारण म्यालेरिया जवर ପ୍ରସବ ବେଦନା ପୂର୍ବରୁ ପାଣିଥଳି ଫାଟିଯିବା କିମ୍ବା ଜୋନିରୁ ଦୁର୍ଗନ୍ଧଯୁକ୍ତ ସ୍ରାବ ଦୀର୍ଘ ସମୟ ଧରି ପ୍ରସବ ବେଦନା ବା ଅବଷ୍ଟ୍ରକ୍ଟେଡ୍ ଲେବର ଅସମ୍ପୂର୍ଣ୍ଣ ଗର୍ଭପାତ ବା ଡିମ୍ବବାହି ନଳି ମଧ୍ୟରେ ଗର୍ଭଧାନ ଫାଟିଯିବା କିମ୍ବା ଜରାୟୁ ଫାଟିଯିବା ତିରିଶ ବର୍ଷ ବୟସ ପରେ ପ୍ରଥମ ଗର୍ଭଧାରଣ ବା ଅଠର ବର୍ଷ ବୟସ ପୂର୍ବରୁ ଗର୍ଭଧାରଣ ଚାଳିଶ ବର୍ଷ ବୟସ ପରେ ଯେକୌଣସି ଗର୍ଭଧାରଣ दीर्घदिन धरी बन्ध्यात्व किम्बा बन्ध्यात्वप चिकित्सा गर्भधारण पूर्ववर्ती गर्भले शिशु मृत्युर इतिहास अर्थात गर्भस्थ शिशुर मृत्यु बा नवजात शिशुर मृत्यु अवधि पूर्वहरू प्रसव कम कम्जनयुक्त शिशुर प्रसव जन्म समयले अम्लजानर अभाव बा प्रसव समयले जटिलता शे चालिस सेन्टिमिटर रु कता विशिष्ट गर्भवती महिला এবং সাম্প্রতিক গর্ভধারণ সহিত প্রিটর্ম লেবর কিংবা আনুমানিক প্রসব তারিখ অন্তত পনেরর দিন অতিক্রা হয়ে গর্ভাবস্থা কেন্দ্র স্বাস্থ্যকে আসুক গর্ভবতী মহিলা সাধারণ বহির্বিভাগ বা স্ত্রী ও প্রসূতি রোগ বহির্বিভাগ কিংবা ক্যাজুয়ালিটি জরিয়ারে চিকিৎসা ভর্তি হইথান্তি। ତେବେ କୌଣସି ଗର୍ଭବତୀ ମହିଳା ପ୍ରସବ ପାଇଁ ଯଦି ସିଧାସଳଖ ଲେବର ରୁମ୍କୁ ଆସିଥାନ୍ତି ଷ୍ଟାଫ୍ ନର୍ସମାନେ ତାଙ୍କୁ ଫେରାଇ ନ ଦେଇ ଲେବର ରୁମ୍ରେ ଆଡ୍ମିସନ୍ କରାଇବେ ଏହାପରେ ବେଡ୍ହେଡ୍ ଟିକେଟ୍ରେ ଡାକ୍ତରଙ୍କର କାଉଣ୍ଟର ସିଗ୍ନେଚର କରାଇ ଏହି ଟିକେଟ୍କୁ ସ୍ତ୍ରୀ ଓ ପ୍ରସୂତି ରୋଗ ବହିର୍ବିଭାଗ କିମ୍ବା କାଜୁଆଲ୍ଟିକୁ ପଠାଇ ପଞ୍ଜିକରଣ ନିଶ୍ଚିତ କରାଇବେ ବିପଦସଂକୁଳ ଗର୍ଭଧାରଣ କ୍ଷେତ୍ରରେ ସାଧାରଣ ଭାବେ ପ୍ରସବ ହୋଇପାରେ କିମ୍ବା ଗର୍ଭବତୀ ମହିଳାଙ୍କ ଅବସ୍ଥା ଉପରେ ନିର୍ଭର କରି ଅସ୍ତ୍ରୋପଚାର ଆବଶ୍ୟକ ପଡ଼ିପାରେ ତେଣୁ ସାଧାରଣ ପ୍ରସବ ସମ୍ବନ୍ଧୀୟ ମୌଳିକ ବିଷୟରେ ଲେବର ରୁମ୍ ଦାୟିତ୍ୱରେ ଥିବା ଷ୍ଟାଫ୍ ନର୍ସମାନଙ୍କର ସବିଶେଷ ଧାରଣା ରହିବା ଆବଶ୍ୟକ ପ୍ରଥମେ ଆମେ ସକ୍ରିୟ ପ୍ରସବ ବା ଆକ୍ଟିଭ୍ ଲେବର୍ ବିଷୟରେ ବୁଝିବା ଆକ୍ଟିଭ୍ ଲେବର୍ କହିଲେ ବୁଝାଏ ଦଶ ମିନିଟ୍ରେ ଦୁଇରୁ ତିନି ଥର ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ହେବା কেবল লাল ও রক্তমিশ্রিত সামান্য স্রাব হেবা, সরভিক্স পতলা হয়ে যাওয়া এবং ধীরে ধীরে ছোট হয়ে যাওয়া এবং জরায়ু মুখ চারি সেটিমিটর বা অধিক খোলি আসন্তু এবে জাণ সাধারণ প্রসবর চারিটি পর্য়ে কহলে কণ বুঝায়ে প্রথম পর্যায় প্রসব বেদনা আরম্ভ হওয়ার জরায়ু মুখ সম্পূর্ণ খোলি পর্যন্ত, দ্বিতীয় পর্যায় জরায়ু মুখ সম্পূর্ণ খোলিঠার সন্তানর প্রসব পর্যন্ত। ତୃତୀୟ ପର୍ଯ୍ୟାୟ ସନ୍ତାନର ପ୍ରସବ ପରଠାରୁ ପ୍ଲାସେଣ୍ଟା ପ୍ରସବ ପର୍ଯ୍ୟନ୍ତ ଏବଂ ଚତୁର୍ଥ ପର୍ଯ୍ୟାୟ ପ୍ରସବ ପରବର୍ତ୍ତୀ ଦୁଇ ଘଣ୍ଟା ସମୟ ଏବେ ପ୍ରସବ ବେଦନା ପୂର୍ବରୁ ଓ ପ୍ରସବ ସମୟରେ ଆବଶ୍ୟକ ସହାୟକ ଯତ୍ନ ବିଷୟରେ ଜାଣିବା ସାଧାରଣ ଭାବେ ବାରମ୍ବାର ପିଭି ପରୀକ୍ଷା କରିବା ଉଚିତ ନୁହେଁ କାରଣ ଏହା ଦ୍ୱାରା ସଂକ୍ରମଣ ହୋଇପାରେ ଗର୍ଭବତୀ ମହିଳାଙ୍କ ସହିତ ଜଣେ ସହାୟକ ମହିଳା ବା ବାର୍ଥ କମ୍ପାନିଙ୍କୁ ଲେବରମ୍ରେ ପ୍ରବେଶ ଅନୁମତି ଦିଅନ୍ତୁ କୌଣସି ଅବସ୍ଥାରେ ଆଶାକର୍ମୀଙ୍କୁ ଲେବର୍ ରୁମ୍ ଭିତରକୁ ପ୍ରବେଶ ଅନୁମତି ଦିଆଯାଏ ନାହିଁ ପ୍ରସୂତିଙ୍କ ସହିତ ସ୍ୱାଭାବିକ କଥାବାର୍ତ୍ତା କରି ତାଙ୍କ ମନରେ ଭରସା ସୃଷ୍ଟି କରନ୍ତୁ ପ୍ରସୂତିଙ୍କ ଇଚ୍ଛା ଅନୁସାରେ ଯଥେଷ୍ଟ ପରିମାଣର ହାଲୁକା ଖାଦ୍ୟ ଓ ପାନୀୟ ସେବନ କରିବାକୁ ଉତ୍ସାହିତ କରନ୍ତୁ ଏବଂ ପାଟୋଗ୍ରାଫ୍ ବ୍ୟବହାର କରି ମା' ଓ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରନ୍ତୁ